સબસ્ક્રાઈબ કરંતુ એબે ચેનલું ચેનાલ પ્રેસ કરુલાઈકન કુ કરંતુ લેટેસ્ટ ભીડરો જાહા આપણ લેટેસ્ટ સર્વપ્રથમ મળમસ્કાર બંધુગણ બંધુગણ આપણ ચેનલ કુ

ଏ ଦିନକୁ ଆହୁରି ଅଧିକ ଭଲ ଆଉ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ ଦୁଇ ଦିନର ସ୍ଥିତି ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ ସବୁଠାରୁ ପ୍ରଥମେ କହିବୁ କି କ'ଣ ଆପଣଙ୍କ ପାଇଁ ସତରେ ଏ ଦୁଇ ଦିନରେ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଫ୍ରେଣ୍ଡସ୍ କହିବୁ ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରୀ କେଉଁଠି କରୁଛନ୍ତି ତ ନିବେଶ ପାଇଁ ଏ ସମୟର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ଭଲ ସ୍ଥିତି ନେଇ ଆସୁଛି ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭପ୍ରାପ୍ତିର ବହୁତ ଭଲ ଅବସର ପ୍ରାପ୍ତ ହେବାକୁ ଯାଉଛି ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଭଲ ସାଥ ଦେବ କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହୋଇଯିବ ତା ସହିତ ଯଦି କହିବା ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ମଧ୍ୟ ନିବେଶ କରିବା ଆପଣଙ୍କ ପାଇଁ ଏ ଦିନରେ ବହୁତ ଭଲ ସ୍ଥିତି ରହିବ ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି নৱেশৰ অৱসৰৰ তলাশী কৰো যা দ্বাৰা বিশেষ ভাৱে আপোনাক ভাল সফলতা প্ৰাপ্ত হ'ব এটা আপোনালোকৰ আৰ্থিক স্থিতি কাফি মজবুত হৈ যাব তাচিত কোনো অপ্ৰত্যাশিত আয়দক কোনো বিৰাচত আপোনাৰ অপেক্ষেৰে ৰচি এই আয়ৰ ভাল ভাৱে প্ৰয়োগ কৰোঁ যেমি কোন যাত্ৰা বা এমি কোনো গতিবিধিৰে কৰোঁ যা আপোনাক স্পষ্ট ভাৱে ভাল স্থিতি প্ৰদান কৰিব সৈতে ଏମିତି କିଛି କଥା କାହାକୁ କୁହନ୍ତୁ ନାହିଁ ଯାହା ସାମ୍ନାବାଲାକୁ କଷ୍ଟ ପ୍ରଦାନ କରିବ ନିଜର ଆଖପାଖ ଲୋକଙ୍କ ସହିତ ମିଳନ୍ତୁ ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିପୁଣତାର ପ୍ରୟୋଗ କରନ୍ତୁ ନିଜର କ୍ୟାରିୟରକୁ ବନେଇବା ଆଉ କିଛି ପଇସା ଭରା ଯୋଜନା ବା ରଣନୀତି ବନେଇବା ପାଇଁ ଏ ଦିନ ଆପଣଙ୍କ ପାଇଁ ଶାନ୍ଦାର ସମୟ ରହିବ ଆପଣଙ୍କର ସାଥୀ ସହଯୋଗୀ ଆପଣଙ୍କୁ ଭଲ ପରାମର୍ଶଦାତା ଭାବରେ ଜାଣିବେ ରଚନାତ୍ମକତା ପ୍ରତି ମଧ୍ୟ ଆପଣଙ୍କର ବିଶେଷ ରୁଚି ବଢ଼ିବ ଏ ଅବସରରେ ଆପଣ ଅବଶ୍ୟ ଲାଭ ଉଠାନ୍ତୁ ନୂଆ ଭାବରେ କାମ କରିବାର ମୌକା ମଧ୍ୟ ଆପଣ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ ନିଜ ରଚନାତ୍ମକତାରେ ନିଜ ଘରକୁ ଖୁବସୁରତ ବନେଇକି ରଖନ୍ତୁ ନିଜର କାର୍ଯ୍ୟକ୍ଷମତାରେ ଅନ୍ୟକୁ ଆପଣ ପ୍ରଭାବିତ ମଧ୍ୟ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଲାଭର ବିଶେଷ ଯୋଗ ରହିଛି ଆକସ୍ମିକ ଧନଲାଭ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ହୋଇଯିବ ତା ସହିତ ଯଦି କହିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ କି ଘରେଲୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କର ଘରେଲୁ ବିକାଶର ସମ୍ଭବ ରହିଛି ଅନ୍ୟଥା ପ୍ରୋବ୍ଲେମ୍ ଆପଣଙ୍କର ବଢ଼ିପାରେ ନିଜ କାମ ଉପରେ ଭରସା କରନ୍ତୁ ନିଜର ଘର ପରିବାର ସଦସ୍ୟଙ୍କ ଉପରେ ଭରସା କରନ୍ତୁ କୌଣସି ଅନ୍ୟ ବ୍ୟକ୍ତି ଉପରେ ଭରସା କରନ୍ତୁ ନାହିଁ ଅନ୍ୟଥା ପ୍ରୋବ୍ଲେମ୍ ଉତ୍ପନ୍ନ ହୋଇପାରେ ତା ସହିତ ଯଦି କହିବା ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇଯିବ ଯେଉଁ କାରଣ ପାଇଁ ଘରେ ଛୋଟମୋଟ ପ୍ରୋବ୍ଲେମର ମାହୋଲ ରହିବ ସେଥିପାଇଁ ଘର ପରିବାରରେ ଆପସିକ ସାମଞ୍ଜସ୍ୟ ବନେଇ ରଖିବାର ବିଶେଷ ଆବଶ୍ୟକତା ରହିଛି ଅଥା ଜଣେ ଆଉ ଜଣଙ୍କୁ ଭରସା କରି ସବୁ କାର୍ଯ୍ୟକୁ କରିନିଅନ୍ତୁ ନିଜର ଦାୟିତ୍ୱକୁ ନେଭେଇବାର ପୂର୍ଣ୍ଣ ଚେଷ୍ଟା କରିକି ଆପଣ ମାତା ପିତାଙ୍କର ସହ ସମ୍ବନ୍ଧ ମଧୁର ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଏମିତି ବ୍ୟକ୍ତି ପାଖକୁ ଯାଆନ୍ତୁ ଯାହାକୁ ଜରୁରତ ରହିଛି ଯେମିତିରେ ଆପଣଙ୍କର ଭାଇ ଭଉଣୀ ମାତା ପିତା ଏବଂ ପଡ଼ୋଶୀ ସେମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଏ ସମୟରେ ସାଂସାରିକ ଆଉ ବ୍ୟବହାରିକ ମାମଲା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ ବରଂ ନିଜର ଦୃଷ୍ଟିକୋଣକୁ ବଦଳାଇବା ଏବଂ ନୂଆ ବିଚାରକୁ ଭାବନା ଦେବାର ସ୍ଥିତି ଆସିଛି ଏହା ଦ୍ଵାରା ଲୋକ ଆପଣଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ ଆଉ ଆପଣଙ୍କର ଅଧିକତର ସମୟ ମଲ୍ଟିଟାସ୍କିଂରେ ସ୍ପେଣ୍ଡିଙ୍ଗ ହେବ ବା ସେସବୁ କରନ୍ତୁ ଯାହା ଆପଣ କରୁଛନ୍ତି ତା ସହିତ ଆପଣଙ୍କୁ ଦେଖିବେ ଜରୁରୀ ହିଁ ସଫଳତା ପ୍ରାପ୍ତ ହେବ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ଭାଗ୍ୟର ଭରପୁର ସାଥ ମଧ୍ୟ ମିଳିବ ଏହା ସହିତ ଯଦି କହିବା କାର୍ଯ୍ୟଭାରର ଅଧିକତା କାରଣରୁ ଜରୁରୀ କାର୍ଯ୍ୟକୁ ସମୟର ସହ ଆପଣ ପୂରା ମଧ୍ୟ କରିବେ ସେଥିପାଇଁ କ୍ରୋଧର ଅଧିକତା ମଧ୍ୟ ରହିବ ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ ଅଧିକାରୀଙ୍କଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳି କରି ଚାଲିବାର ଆବଶ୍ୟକତା ରହିଛି ଏହା ସହ ଛୋଟ କଥା ବଡ଼ ମଧ୍ୟ ହୋଇପାରେ ଆଉ ତାର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକରାତ୍ମକ ରୂପରେ ମଧ୍ୟ ପଡ଼ିବ ଆପଣଙ୍କର ପ୍ରେମ ପାଇବା ପାଇଁ ମଧ୍ୟ ଅନ୍ୟମାନେ ଆଶା ଆକାଂକ୍ଷା କରିକି ରହିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସିବ ଯାହା ଆଗକୁ ଯାଇ ଆପଣ ଫେସ୍ ହିଁ ଫେସ୍ କରିବେ ତା ସହିତ ଆପଣଙ୍କୁ ଯଦି ଏଠି ଆମେ କହିବା ଏ ଟାଇମିଙ୍ଗରେ ଆପଣଙ୍କ ପ୍ରେମ ଜୀବନ ପାଇଁ ସ୍ଥିତି ଭଲ ରହିବ ତା ସହିତ ବିଶେଷ ଭାବରେ ଯେଉଁ ଦିନର ଆପଣଙ୍କୁ ଅପେକ୍ଷା ଥିଲା ସେଦିନ ଏବେ ଆପଣଙ୍କର ଆସିଯାଇଛି ଏବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ୟାରିୟରର ସ୍ଥିତି ବିଷୟରେ ବ୍ୟବସାୟ କ୍ୟାରିୟରର ଗତିବିଧିରେ ଆପଣଙ୍କର ସଫଳତା ମିଳିବ କାରବାରରେ ଧନଲାଭର ବିଶେଷ ଭାବରେ ସ୍ଥିତି ଭଲ ରହୁଛି ପ୍ରପର୍ଟି ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ ଯାହାର କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ପଡ଼ିବ ଏହା ସହ ଚାକିରି କରୁଥିବା ଜାତକଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ଭଲ ରହିବ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବା ପାଇଁ ଯାଉଛି ତ ଆପଣଙ୍କ ପାଇଁ ଯଦି କହିବା ବ୍ୟାପାର ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ଯୋଗ ବନୁଛି କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ଏ ଟାଇମିଙ୍ଗରେ ପ୍ରାପ୍ତ ହୋଇପାରେ ଏହା ସହିତ ଯେଉଁ ବ୍ୟକ୍ତିମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅର୍ଥାତ୍ ମକାନ ମଧ୍ୟ ପ୍ରାପ୍ତ ହୋଇଯିବ ଆପଣଙ୍କର ଆମଦାନୀରେ ଭଲ ବୃଦ୍ଧି ମଧ୍ୟ ଆଗକୁ ଆସୁଥିବା ଟାଇମରେ ଦେଖିବା ପାଇଁ ମିଳିବ ସମୟ ଆପଣଙ୍କ କ୍ୟାରିୟର ପାଇଁ କାଫି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ କାଫି ଫାଇଦା ମଧ୍ୟ ମିଳିବ ତା ସହିତ ଆପଣ ସ୍ଵୟଂ ଉପରେ ନିର୍ବଳ ହୋଇକି ରହିବେ ଅନ୍ୟ ଉପରେ ଭରସା କରିବେ ନାହିଁ ବେରୋଜଗାରଙ୍କୁ ରୋଜଗାରର ନୂଆ ଅବସର ମଧ୍ୟ ପ୍ରାପ୍ତ ହୋଇଯିବ ବ୍ୟାପାର ଧନ୍ଦାରେ ଭଲ ଲାଭ ମିଳିବାର ସମ୍ଭାବନା ରହିଛି କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ ତେଣୁ ସାବଧାନ ହୁଅନ୍ତୁ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗଭୀର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ ସେଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ଦ୍ୱାରା ସମୟ ସାରା ଉପଚାର କରିବାର ବିଶେଷ ଆବଶ୍ୟକତା ରହିଛି ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ପ୍ରକାରର ପ୍ରୋବ୍ଲେମ୍କୁ ଆପଣ ଅଟକେଇ ପାରିବେ ତେଣୁ ସାବଧାନ ରୁହନ୍ତୁ ଏଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦିନରେ କ'ଣ ବିଶେଷ ଉପାୟ ରହିଛି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ହନୁମାନ ଚାଳିଶାର ପାଠ କରନ୍ତୁ ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ମୂର୍ତ୍ତିକୁ ବିଧିବଦ୍ଧ ବିଧାନର ସହିତ କୌଣସି ହଳଦିଆ ବସ୍ତ୍ରର ସହିତ ସ୍ଥାପନା କରି ଚନ୍ଦନ ଆଉ ହଳଦିଆ ଫୁଲରେ ପୂଜା କରନ୍ତୁ ତା ସହ ମାଆଙ୍କର ଆଶୀର୍ବାଦ ନିଅନ୍ତୁ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ देखिए सबू नकारात्मक शक्तिर विनाश और फल प्राप्त होमती लगे आमको कमेंट करके जन आदि चैनल चैनल को सब्सक्राइब करे धन्यवाद